ଘରକୁ ଆସିଥିଲେ ଭାଉଜ କରିବା ଟିକେ ମୌଜ ମୌଜ କରିବା ପାଇଁ ଆମେ ଭାବିଥିଲୁ ପଣସ କଠାରେ ପକୁଡ଼ି କରିବା ପାଇଁ। ପଣସ କଠା ପକୁଡ଼ି କରିବା ପାଇଁ ପ୍ରଥମେ ପଣସ ଆଳୁକୁ ଲୁଣ ହଳଦୀ ଦେଇକି ଭଲସେ ସିଝି ଦେଇଥିଲି। ସିଝୁ ସିଝୁ ସେ ବହୁତ ଭଲସେ ସିଝି ଯାଇଥିଲା, ଯେଉଁଟା ଏତେ ବି ସିଝିବାର ନଥିଲା। ତା ଭିତରେ ମୁଁ ପିଆଜ କାଟି ଦେଇଥିଲୁ, ଅଦା ରସୁଣ ଛେଚିକି ରଖିଦେଇଥିଲୁ, ମୋ ସାଙ୍ଗରେ ମୋ ଭାଉଜ ବି ଥିଲା। ଦେଖନ୍ତୁ ମୋ କଠାଟା ଜୋରେ ସିଝି ଯାଇଛି, କ'ଣ ଚକୁଡ଼ିବୁ କ'ଣ କରିବୁ ଆମେ ଜାଣି ବି ପାରୁନଥିଲୁ। ଫାଇନାଲି ତାକୁ ଆମେ ଟିକେ ଟିକେ ଅଳ୍ପ ଅଳ୍ପ ହାଲକାରେ ଚକୁଡ଼ିଲୁ, ତା ଦେହରେ କଟା ପିଆଜ ଭୁର୍ସୁଙ୍ଗା ପତ୍ର କଞ୍ଚା ଲଙ୍କା ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଧନିଆ ଗୁଣ୍ଡ ତା ସହିତ ବେସନ କର୍ଣ୍ଣଫ୍ଲାୱାର ତାକୁ ପକାଇକି ଭଲସେ ଟିକେ ଗୋଳେଇ ଦେଇଥିଲୁ। ଏପଟେ ଡର ଥିଲା ଯେହେତୁ ଅଧିକ ସିଝି ଯାଇଛି ଖାଇବାଟା କେମିତି ହେବ, ତଥାପି ମୋ ଭାଉଜ ତାକୁ ମ୍ୟାନେଜ୍ କରିଦେଇଥିଲା। ଫାଇନାଲି ତାକୁ ଗୋଟେ ବଲ୍ ବଲ୍ କରିକି ତାକୁ ଆମେ କଡ଼ାରେ ଛାଣିଲୁ। ହେଲେ ମନ ଭିତରେ ଡର ଜୋର, କାହିଁକି ନା ମୋର ପଣସଟା ବହୁତ ଜୋରରେ ସିଝି ଯାଇଥିଲା, ଏତେ ବି ସିଝିବାର ନଥିଲା। ଆଳୁ ଗୁଡ଼ାକ ବି ସିଝିଗଲା, ପଣସ ଗୁଡ଼ାକ ସିଝିଗଲା, ଯାହା ବି ହଉ ଆମର ବରା ତ ହେଇଗଲା। ବରା ନୁହେଁ ପକୁଡ଼ି, ପକୁଡ଼ି ପଣସ କଠାର ପକୁଡ଼ି ଫାଇନାଲି ରେଡ଼ି। ଏବେ ଟିକେ ନେଇକି ସମସ୍ତଙ୍କୁ ଦେଇଦେବା ଆଉ ଦେଖିବା କେମିତି ଲାଗୁଛି।